ତାର ସ୍ୱପ୍ନ ହେଲେ କଳଙ୍କ ସାଜିଛି କଣ୍ଟା। କଳଙ୍କିତ ନବୀନ ସାରଥିଙ୍କୁ ନେଇ କେମିତି ଗଠନ ହେବ ନୂଆ ଓଡ଼ିଶା, ଅକଳରେ ନୂଆ ଓଡ଼ିଶାର ସ୍ୱପ୍ନ ଆଉ ଅକଳରେ ବିଜେଡ଼ି। ନବୀନ ଓଡ଼ିଶାର ନାରା ଦେଇ ବିଜେଡ଼ି କରିଚାଲିଛି ଯୋଜନା ଉପରେ ଯୋଜନା, ଆଉ ଯେଉଁମାନଙ୍କୁ ନବୀନ ଓଡ଼ିଶାର ସାରଥି ବନାଯାଇଛି ସେମାନେ ବଦନାମ। ବଦନାମକୁ ନେଇ କେମିତି ଘର କରିବେ ମୁଖିଆ, ଏହାକୁ ନେଇ ଅକଳରେ ବିଜେଡ଼ି। ଅରୁଣ ସାହୁ ବିଜେଡ଼ିର ବରିଷ୍ଠ ନେତା, ପରି ଅପହରଣର କଳଙ୍କ ଲାଗିଛି ତାଙ୍କ ନାଁରେ, ଆଉ ଏହି କଳଙ୍କ ପାଇଁ ତାଙ୍କୁ ମଧ୍ୟ ବିଦା ହେବାକୁ ପଡ଼ିଥିଲା ମନ୍ତ୍ରିମଣ୍ଡଳରୁ। ନବୀନ ଓଡ଼ିଶାର ଆଉ ଜଣେ ସାରଥି ସମୀର ରଞ୍ଜନ ଦାସ ବଦନାମ ପାଇଁ ନିକଟରେ ହୋଇଛନ୍ତି ମନ୍ତ୍ରିମଣ୍ଡଳରୁ ବିଦା। ବିଜେଡ଼ି ଦଳର ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ବିବାଦରେ ଅଛନ୍ତି ସମୀର। ଶ୍ରୀକାନ୍ତ ସାହୁ ମନ୍ତ୍ରିମଣ୍ଡଳରୁ ରାତାରାତି ଖାଇଲେ ତଡ଼ା। ବିଜେଡ଼ି ନେତ୍ରୀ ସଂଯୁକ୍ତା ମହଲାଙ୍କ ସହ ଶାରୀରିକ ସମ୍ପର୍କ ରଖି ଧୋକା ଦେବାର କଳଙ୍କ ଲାଗିଛି ତାଙ୍କ ନାଁରେ, ଆଉ ନବୀନ ଓଡ଼ିଶାର ନୂଆ ସାରଥି ହୋଇଥିବା ପ୍ରତାପ ଜେନା ହେଉଛନ୍ତି ବିବାଦୀୟ ନେତା। ମହାଙ୍ଗା ଡବଲ ମର୍ଡର ପରି ଘଟଣାରେ ସେ ଥିଲେ ମୁଦଲା, ଆଉ ତାଙ୍କର ବିବାଦୀୟ ଭୂମିକା ପାଇଁ ସେ ବିଦା ହୋଇଥିଲେ ମନ୍ତ୍ରିମଣ୍ଡଳରୁ। ସେହିପରି ମମିତା ମେହର ହତ୍ୟାକାଣ୍ଡରେ ବିବାଦୀୟ ଚେହେରା ହୋଇଥିଲେ ସେତେବେଳର ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଉ ତାଙ୍କ ପାଇଁ ଉଠିଥିଲା ପଡ଼ିଥିଲା ରାଜ୍ୟ, ଆଉ ଶେଷରେ ବଦନାମ ହୋଇ ସରକାର ବି ତାଙ୍କୁ ମନ୍ତ୍ରିମଣ୍ଡଳରୁ କରିଥିଲେ ବହିଷ୍କାର। ଆଉ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ରହିଥିବା ବେଳେ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନାଁରେ ରହିଛି ଚାଷୀଙ୍କ ସବସିଡି ଟଙ୍କା ହରିଲୁଟ କରିବାର ସଙ୍ଗୀନ ଅଭିଯୋଗ। ଆଉ ଜଣେ ନେତା ହେଉଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମବାୟ କେଳେଙ୍କାରୀରେ ସେ ଆସିଥିଲେ ବିବାଦକୁ, ଆଉ ବିଜେପି କଲେଜ ଛାତ୍ରୀ ରୁଚିକା ମୃତ୍ୟୁ ମାମଲାରେ ସେ ବି ଅଛନ୍ତି ବିବାଦରେ। କେବଳ ନେତା ନୁହନ୍ତି, ଏ ସରକାର ତିଆରି କରିଥିବା ପ୍ରଶାନ୍ତ ରାଉତ ଓ ଜଗଦୀଶ ନାୟକଙ୍କ ପରି କଳା ଟଙ୍କାର ବାଦଶାଙ୍କୁ ନେଇ ନବୀନ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ବେଳେ କେତେ ସଫଳ ହେବ ସରକାରଙ୍କ ଏହି ସ୍ୱପ୍ନ ତାହା ଏବେ ବଡ଼ ପ୍ରଶ୍ନ ଘେରରେ। ରିପୋର୍ଟ ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।